ଗୋଟିଏ ଗାଁରେ ଶାଶୁ ଏବଂ ବୋହୂ ସାଙ୍ଗ ହୋଇ ରହୁଥିଲେ। ବୋହୂ କାମଚୋର ହୋଇଥିବାରୁ ଶାଶୁ ତାକୁ ସବୁ କଥାରେ ତାଗିଦ କରୁଥିଲେ। ସେଥିପାଇଁ ଦୁଇ ଜଣଙ୍କ ଭିତରେ ଜମା ବି ପଡୁନଥିଲା। ଦିନେ ଶାଶୁଙ୍କ ସହ ଝଗଡ଼ା କରି ଝିଲି ତା ଘରକୁ ଫୋନ୍ କରି ତା ଭାଇଙ୍କୁ ସବୁ ଜଣେଇଦେଲା। ସବୁ କଥା ଶୁଣିଲା ପରେ ଝିଲିର ଭାଇ ତାକୁ ଘରକୁ ଆସିବା ପାଇଁ କହିଲେ। ଘରେ ପହଞ୍ଚି ଝିଲି କାନ୍ଦି କାନ୍ଦି ତା ଭାଇଙ୍କୁ କହିଲା, ମୁଁ ଆଉ ସେ ଘରେ ରହିବିନି। ମୋ ଶାଶୁ ଜମା ଭଲ ଲୋକ ନୁହନ୍ତି। କିଛି ଗୋଟେ ଉପାୟ କରି ତାଙ୍କୁ ରାସ୍ତାରୁ ହଟାଅ। ଝିଲିର ଭାଇ ଝିଲିକୁ ବହୁତ ବୁଝେଇଲେ, କିନ୍ତୁ ଝିଲି ବୁଝିବା ଅବସ୍ଥାରେ ନଥିବାରୁ ଝିଲିର ଭାଇ ବାଧ୍ୟ ହୋଇ ତାକୁ ଗୋଟେ ଔଷଧ ଦେଲେ ଏବଂ କହିଲେ 7 ଦିନ ପର୍ଯ୍ୟନ୍ତ ଖାଇବାରେ ମିଶେଇ ଦବାକୁ। ଝିଲି ମଧ୍ୟ ଠିକ୍ ସେମିତି କଲା। ପ୍ରତିଦିନ ଖାଇବାରେ ଔଷଧ ମିଶେଇ ତା ଶାଶୁଙ୍କୁ ସେ ଖାଇବାକୁ ଦେଲା। 2-3 ଦିନ ପରେ ଝିଲି ତା ଶାଶୁଙ୍କ ଦେହ ଖରାପ ହେବାକୁ ଲାଗିଲା। ସେ ସବୁବେଳେ ବିଛଣାରେ ପଡ଼ି ରହିଲେ। ତେଣୁ ଝିଲି ଭାବିଲା 7 ଦିନ ଭିତରେ ତ ସେ ମରିଯିବେ, ତେଣୁ ଏବେ ଟିକେ ତାଙ୍କର ସେବା କରିଦବା। ଏମିତି ଭାବି ଝିଲି ତା ଶାଶୁଙ୍କର ଯତ୍ନ ନେବା ସହ ଘରର ସବୁ କଥା ବୁଝିଲା। ଝିଲିର ଏମିତି ହଠାତ୍ ପରିବର୍ତ୍ତନ ଦେଖି ଝିଲିର ଶାଶୁ ଖୁସି ହେଇଗଲେ ଆଉ ଭାବିଲେ ଗୋଟିଏରେ ଗୋଟିଏ ବୋହୂ ପାଇଛି ବୋଲି। ଝିଲିର ମନରେ ମଧ୍ୟ ପରିବର୍ତ୍ତନ ଆସିଲା। ସେ ଦେଖିଲା କି ଶାଶୁ ପୂର୍ବରୁ ଯେମିତି ଝଗଡ଼ା କରୁଥିଲେ, ଏବେ ତାକୁ ବହୁତ ଭଲ ପାଉଛନ୍ତି। ଝିଲି ମନରେ ତା ଶାଶୁଙ୍କୁ ନେଇ ଯେଉଁ ସବୁ ଭୁଲ ଚିନ୍ତାଧାରା ଥିଲା, ତା ସବୁ ପରିବର୍ତ୍ତନ ହୋଇଗଲା। ସେ ଭାବିଲା, ମୁଁ କେତେ ନିଷ୍ଠୁର! ମୋର ଭୁଲ ବୁଝାବଣା ଯୋଗୁଁ ମୁଁ ଜଣଙ୍କର ଜୀବନ ନେବାକୁ ବସିଥିଲି। ଏତିକି ଭିତରେ 7 ଦିନ ହୋଇଯାଇଥିଲା ଏବଂ ତା ଶାଶୁଙ୍କ ଦେହ ବହୁତ ଖରାପ ହୋଇଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ ତା ଶାଶୁଙ୍କୁ ନେଇ ଡାକ୍ତରଖାନାକୁ ଗଲା। ସେ ନେହୁରା ହୋଇ ଡାକ୍ତରଙ୍କୁ କହିଲା, ଯେମିତି ବି ହେଲେ ମୋ ଶାଶୁଙ୍କ ଦେହ ଭଲ କରିଦିଅନ୍ତୁ। ଠିକ୍ ସେହି ସମୟରେ ଝିଲିର ଭାଇ ଆସି ସେଠି ପହଞ୍ଚିଲେ। ଝିଲି ବହୁତ କାନ୍ଦୁଥିବାର ଦେଖି ଝିଲିକୁ ପାଖକୁ ଡାକିଲେ ଏବଂ କହିଲେ, ମୁଁ ତ ଶାଶୁଙ୍କ ପାଇଁ କୌଣସି ମରିଯିବାର ଔଷଧ ନୁହଁ, ବରଂ ଟିକେ ଥଣ୍ଡା ଜ୍ୱର ହେବା ପାଇଁ ଔଷଧ ଦେଇଥିଲି। ଝିଲି ଏବେ ତାର ଭୁଲକୁ ବୁଝି ସାରିଥିଲା ଏବଂ ସେ ତାର ମନ ମଧ୍ୟ ପରିବର୍ତ୍ତନ କରିଦେଇଥିଲା। ସେ ଏବେ ତା ଶାଶୁଙ୍କୁ ବହୁତ ଭଲ ପାଉଥିଲା ଏବଂ ତା ଶାଶୁ ମଧ୍ୟ ତାକୁ ନିଜର ଝିଅ ପରି ଭାବୁଥିଲେ।